ଭରସାମ୍ୟ ହରାଇ ଓଲଟିଲା ମଦ ବୋଝେଇ ଟ୍ରକ୍ ଡ୍ରାଇଭର ମୃତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଗୋଇବନ୍ଧ ଘାଟିରେ ମଦ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତକ ଚାଳକ ଜଣଙ୍କ ହେଲେ ଖୋର୍ଦ୍ଧା ଜିଲ୍ଲାର କରୁଣାକର ଭୁଜବଳ। ମଦ ବୋଝେଇ ହୋଇ ଟ୍ରକ୍ଟି ବ୍ରହ୍ମପୁର ପଟୁ ରାୟଗଡ଼ା ଆଡ଼କୁ ଆସୁଥିବା ବେଳେ ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।